ସେନା ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାଓ୍ୱତଙ୍କ ସମେତ 13 ଜଣଙ୍କ ମୃତ୍ୟୁ ପରେ ଦେଶରେ ଶୋକର ଛାୟା। ସିଡିଏସ୍ ବିପିନ ରାଓ୍ୱତଙ୍କ ଦେହାନ୍ତ ପରେ ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଟ୍ୱିଟ୍ କରି ସେ କହିଛନ୍ତି, ବୀର ପୁତ୍ରକୁ ହରାଇଲା ଦେଶ। 4 ଦଶନ୍ଧି ଧରି ଦେଶ ମାତୃକାର ନିଃସ୍ୱାର୍ଥପର ସେବା କରିଥିଲେ ବିପିନ। ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିବା ସହ ଦେଶ ସେବକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସଶସ୍ତ୍ର ବାହିନୀର ଆଧୁନିକୀକରଣରେ ବିପିନଙ୍କ ଅବଦାନ ଅତୁଳନୀୟ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ସେ ଜଣେ ସଚ୍ଚା ଦେଶଭକ୍ତ ଥିଲେ। ତାଙ୍କର ଅବଦାନକୁ ଦେଶ କେବେ ହେଲେ ଭୁଲିବ ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି ମୋଦି। ଶୋକ ବ୍ୟକ୍ତ କରିବା ସହ ସିଡିଏସ୍ ବିପିନ ରାଓ୍ୱତଙ୍କୁ ସାହସୀ ଯୋଦ୍ଧା କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କ ନିଷ୍ଠାପର ସେବା ଓ ଅବଦାନ ସମସ୍ତଙ୍କ ପାଇଁ ଉଦାହରଣୀୟ। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ଏହାସହ ସିଡିଏସ୍ ବିପିନ ରାଓ୍ୱତ ଅସାଧାରଣ ସାହସ ଓ ପରିଶ୍ରମ ବଳରେ ଦେଶର ସେବା କରିଥିବା ସେ କହିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଏହା ଦେଶ ପାଇଁ ଏକ ବଡ଼ କ୍ଷତି। ବିପିନ ରାଓ୍ୱତଙ୍କ ସେବାକୁ ଦେଶ ସବୁବେଳେ ମନେ ରଖିବ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ସେ ବିପିନ ରାଓ୍ୱତଙ୍କ ସହ ଏକାଠି କାର୍ଯ୍ୟ କରିଥିବା କହିଛନ୍ତି। ତାଙ୍କ ମୃତ୍ୟୁ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିପିନ ରାଓ୍ୱତଙ୍କ ସମେତ 13 ଜଣଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏହାସହ ଚିକିତ୍ସାଧୀନ ବରୁଣ ସିଂଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଟ୍ୱିଟରରେ ସେ ଲେଖିଛନ୍ତି, ନିଷ୍ଠାପରତା ସହ ସଶସ୍ତ୍ର ବାହିନୀରେ ସେବା କରିଥିଲେ ବିପିନ ରାଓ୍ୱତ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହେଲିକପ୍ଟର ଦୁର୍ଘଟଣାରେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଦେଶ ପାଇଁ ଏହା ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।